ନମସ୍କାର, ସଂସ୍କାର ଟିଭି ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ରିଙ୍କି। ବୈପାରିଗୁଡ଼ା ଅଙ୍ଗନବାଡ଼ି ଆନ୍ଦୋଳନକାରୀଙ୍କର ମା ଗଜଲକ୍ଷ୍ମୀ ପୂଜା ପାଳନ। ଆଜକୁ 25 ଦିନ ବିତିଗଲାଣି। 12 ଦଫା ଦାବି ନେଇ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଆନ୍ଦୋଳନ ଚାଲୁ ରହିଥିବା ବେଳେ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାର ଜଣାପଡ଼ିଛି। ଅଙ୍ଗନବାଡ଼ି କର୍ମୀ ଓ ପ୍ରଶାସନ ମଝିରେ ବଳି ପଡ଼ିଛନ୍ତି ଛୋଟ ଛୋଟ ଶିଶୁ ଓ କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳା ଓ ବୃଦ୍ଧାମାନେ। ଯଦି ପ୍ରଶାସନଙ୍କ ତରଫରୁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ବୈପାରିଗୁଡ଼ା ଅଙ୍ଗନବାଡ଼ି ସଭାପତି ଅନ୍ନପୂର୍ଣ୍ଣା ଗାଦବାଙ୍କ କହିବା ଅନୁସାରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। All Odisha Anganwadi Ladies Workers Association ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ। ମୁଁ ଏନ୍ ସନ୍ତୋଷ, ସଂସ୍କାର ଟିଭିରୁ ଆସିଛି। ବର୍ତ୍ତମାନ ଆମେ ପହଞ୍ଚି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦୀର୍ଘ ଦିନ ହେଲା ଧାରଣାରେ ବସୁଛନ୍ତି, ସେମାନଙ୍କର କ'ଣ ଧାରଣାର କ'ଣ ଅଭିପ୍ରାୟ ରହିଛି, ସେ କଥା ନେଇ ଆମେ ତାଙ୍କର ସଭାପତି ଆଉ ସମ୍ପାଦକ ଅଛନ୍ତି, ତାଙ୍କୁ ନେଇ ବୁଝିନେବା। ଆପଣଙ୍କର ଏ ଯେଉଁ ଆନ୍ଦୋଳନ ଚଲାଇଛନ୍ତି, କ'ଣ ପାଇଁ ବସିଛନ୍ତି? ଆମର 12 ଦଫା ଦାବି ନେଇକି ଆମେ ଆନ୍ଦୋଳନରେ ଓହ୍ଲେଇଛୁ। ଆଜି 24 ଦିନ ହେଲା ଆନ୍ଦୋଳନ। ଆଚ୍ଛା, ଇଏ ବିଷୟରେ ସରକାର କିଛି ପଦକ୍ଷେପ ନେଲେଣି କି? କିଛି ନେଇନାହାନ୍ତି। ଆମକୁ ଖାଲି ସମୟ ଖାଲି ମାଗୁଛନ୍ତି। ମେ 1ରୁ 5 ତାରିଖ ଆମେ ଯେତେବେଳେ ବସିଲୁ, ସେତେବେଳେ ସିଏ କହିଲେ 2 ମାସ ସମୟ ମାଗିଥିଲେ। 2 ମାସରୁ 3 ମାସ, 4 ମାସ ହେଇଗଲା, ହେଲେ ବି କୌଣସି ଆମର କାର୍ଯ୍ୟକାରୀ ହେଲା ନାହିଁ। ତେଣୁକରି ଆମେ 12 ଦଫା ଦାବି ନେଇ ପୁଣି ଥରେ ଆମେ 24 ଦିନ ହେଲା ଆଜିକୁ ଆମେ ବସିଛୁ। ଆଚ୍ଛା, ଆପଣଙ୍କର ଆଉ କେତେ ଦିନ ବସିବାର ଯୋଜନା ରଖିଛନ୍ତି? ଆମର ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି, ଦରମା ବୃଦ୍ଧି, ପେନସନ୍ ଲାଗୁ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ବସିବୁ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଦେଖିବା ତାଙ୍କର ଯେଉଁ ଆଜି ଲକ୍ଷ୍ମୀଙ୍କର ପୂଜା ଯେଉଁ କରୁଛନ୍ତି, ସେ ବର୍ତ୍ତମାନ ଏଠି ସେ ପୂଜା ପୁରା ଏକଦମ ଲକ୍ଷ୍ମୀଙ୍କର ପୁରା ଏଇ ମଞ୍ଚରେ ଆଗା କରୁଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ପର୍ବପର୍ବାଣି ଏଇଠି ଏଇ ଜାଗାରେ ହିଁ କରୁଛନ୍ତି। ତେଣୁକରି ଆମେ ତାଙ୍କର ଯାହା ବି ପ୍ରତିଶ୍ରୁତି ରହିଲା, ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚିବାର ଏଇଟା